ବର୍ତ୍ତମାନର ବଡ ଖବର, ବସ୍ ଦୁର୍ଘଟଣାରେ 30 ଆହତ। ବସ୍ ଦୁର୍ଘଟଣାରେ 30 ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଗଞ୍ଜା ଗାଁ ନିକଟରେ ଓଲଟିଲା ବସ୍। ସୂଚନା ଅନୁଯାୟୀ ବସ୍ରେ ପ୍ରାୟ 40 ଜଣ ଥିବା ଜଣାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ଟି ଚାନ୍ଦବାଲିରୁ 40 ଜଣ ଲେବରକୁ ନେଇ ଆଳିର ନରେନ୍ଦ୍ରପୁର ଗାଁକୁ ଯାଉଥିଲା। ଲେବରମାନଙ୍କ ଘର ବିହାର ଓ ୟୁପି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ବସ୍ଟି କିଭଳି ରାସ୍ତାରେ ଓଲଟି ପଡ଼ିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଆମ୍ ଟିଭି।